ପିଲାମାନେ, ଆଜି ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢ଼ିବା। ଏଇ ଦେଖ ପିଲାମାନେ, ତ୍ରିଭୁଜର ଏଇ କୋଣ ହେଉଛି 90 ଡିଗ୍ରୀ, ଅନ୍ୟ ଦୁଇ କୋଣ 45 ଡିଗ୍ରୀ ଲେଖାଏଁ ହବ। ବୁଝିପାରିଲ? ଦିଦି, ମୁଁ କିନ୍ତୁ ବୁଝିପାରିଲିନି। ପିଲାମାନେ, ତମେ ସମସ୍ତେ ତ ବୁଝିପାରିଲ? ଭୀମସେନ, ତମେ ବିଜୁକୁ ବୁଝାଅ। ଚନ୍ଦନ, ଆଚ୍ଛା, ଆଉ କିଏ ବିଜୁକୁ ବୁଝେଇ ପାରିବ? ହାତ ଟେକ। ତମେ ମାନେ ନ ବୁଝିକି କାହିଁକି ହଁ ମାରିଲ? ଶୁଣ ପିଲାମାନେ, ନ ବୁଝିପାରିବାଟା ଦୋଷ ନୁହେଁ, କିନ୍ତୁ ନ ବୁଝିକି ହଁ ମାରିବାଟା ଜମା ଠିକ୍ ନୁହେଁ। ଯୋଉଠି ତମେ ନ ବୁଝିପାରିବ, ସେଇଠି ମୋତେ ପଚାରିବ, ମୁଁ ତମକୁ ବୁଝେଇଦେବି। ବିଜୁ, ଭେରି ଗୁଡ୍। ତମର ଏଭଳି ମନୋଭାବ ଦେଖି ମୋତେ ବହୁତ ଖୁସି ଲାଗିଲା। ଶୁଣ ପିଲାମାନେ, ସମସ୍ତେ ବିଜୁ ଭଳି ଏମିତି ମନୋଭାବ ରଖିବା ଉଚିତ। ବିଜୁ, ବସ ଏଥର। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯେହେତୁ ଏଇ ଦୁଇଟା ବାହୁ ସମାନ, ଗୋଟେ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟା କୋଣ 45 ଡିଗ୍ରୀ ଲେଖାଏଁ ହବ। ଏଥର ବୁଝିପାରିଲ ସମସ୍ତେ?